ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ରାକ୍ଷୀ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଫ୍ରେଶ୍ ନଡ଼ିଆ ବର୍ଫି, ଯୋଉଟାକି ବନେଇବା ବହୁତ ସହଜ, ବହୁତ କମ୍ ଟାଇମରେ ବନିଯାଏ ଏବଂ କମ୍ ଜିନିଷ ଲାଗିଥାଏ। ଯିଏ କେବେ ମିଠା ବନେଇ ନଥିବେ, ସିଏ ମଧ୍ୟ ଏଇ ମିଠାକୁ ବନେଇ ପାରିବେ। ଟେଷ୍ଟ ଏହାର ଏମିତି ରହିବ ଯେ ବନେଇଲେ ବାର ବାର ବନେଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଠି ଗୋଟେ ନଡ଼ିଆକୁ ଫାଳ କରି ପାଣି କାଢ଼ି ନେଇଛି। ଏମିତି ଗୋଟେ ଛୁରୀ ସାହାଯ୍ୟରେ ନଡ଼ିଆକୁ କାଢ଼ି ନେବା। ନଡ଼ିଆର ଏଇ ବ୍ରାଉନ୍ ପାର୍ଟକୁ କାଢ଼ି ନେବା, ଯାହାଦ୍ୱାରା ମିଠା ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ନଡ଼ିଆକୁ ଛୋଟ ଛୋଟ ଖଣ୍ଡରେ କାଟିକି ବ୍ଲେଣ୍ଡିଂ ଜାର୍ରେ ଦେଇକି ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଗ୍ୟାସ୍ ଅନ୍ କରିକି କଢ଼େଇରେ 250 ଏମ୍ଏଲ୍ର କ୍ଷୀର ନେବା। କ୍ଷୀର 50% କମିବା ଯାଏଁ ଚଲାଉଥିବା, ଯେମିତି ସାଇଡ଼୍ ଗୁଡ଼ା ଲାଗି ନଯାଏ ସେଥିପାଇଁ ସ୍ପାଚୁଲା ସାହାଯ୍ୟରେ କଣ୍ଟିନ୍ୟୁଅସଲି ଚଲାଉଥିବା। ସାଇଡ଼୍ ଗୁଡ଼ା ଏମିତି କାଢ଼ିକି କ୍ଷୀର ସହିତ ମିଶାଇବା ଦ୍ୱାରା କ୍ଷୀର ଆମର ରାବିଡ଼ି ଟାଇପ୍ର ହେଇଯିବ। ଏଠି ଦେଖନ୍ତୁ, କ୍ଷୀର ଆମର ଗାଢ଼ା ହେଇଯାଇଛି। ଏହି ସମୟରେ ଆଡ଼୍ କରିବା ହାଫ୍ କପ୍ ଚିନି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିନି କ୍ଷୀର ସହିତ ମିଶିଗଲା ପରେ ଆଡ଼୍ କରିବା ନଡ଼ିଆ। କ୍ଷୀରକୁ ନଡ଼ିଆ ସହିତ ମିଶାଇ ନେବା। ନଡ଼ିଆ କ୍ଷୀର ମିଶିଗଲା ପରେ ଦେବା 3 ସ୍ପୁନ୍ ଅମୁଲ। ଅମୁଲକୁ ମଧ୍ୟ ମିଶାଇ ନେବା। ଦେନ୍ ଆଡ଼୍ କରୁଛି ଫ୍ଲେଭର ପାଇଁ ଇଲାଚି ଗୁଣ୍ଡ। ଏସବୁକୁ ମିକ୍ସ କରିବା ଯେପର୍ଯ୍ୟନ୍ତ ଇଏ ଡ୍ରାଏ ହେଇ ନଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସ୍ପାଚୁଲା ସାହାଯ୍ୟରେ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ନେଉଥିବା। ଏଠି ଦେଖିପାରୁଥିବେ, ଧୀରେ ଧୀରେ କେମିତି କଢ଼େଇରୁ ଛାଡ଼ିବାକୁ ଲାଗୁଛି। ଏମିତି ବର୍ଫି ବନେଇବା କନସିଷ୍ଟେନ୍ସି ଆସିଗଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏଠି ମୁଁ ଦୁଇ ପ୍ରକାର ବର୍ଫି ସେଟ୍ କରିକି ଦେଖାଉଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଥିରେ କରିବେ। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ରେ କରିକି ଦେଖାଉଛି। ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେଉଛି। ପ୍ଲେଟ୍ର ଗୋଟେ ସାଇଡ଼୍ରେ ସେଟ୍ କରି ନେଉଛି। ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ସେଟ୍ କରିନେବେ। ଗରମ ଥିବା ଅବସ୍ଥାରେ ହିଁ ସେଟ୍ କରୁଥିବେ। ସେଟ୍ କରି ସାରିଲା ପରେ ତା ଉପରେ ଦେବା ଚପ୍ ପିସ୍ତା। ଏବେ ୟାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ଗୋଟେ ଘଣ୍ଟା ଛାଡ଼ିଦେବା। ଥଣ୍ଡା ଥିଲା ଅବସ୍ଥାରେ କାଟିଲେ ତାର ସେପ୍ ଭଲ ଆସିଥାଏ। ଗୋଟେ ଘଣ୍ଟା ପରେ ଏବେ ଆପଣମାନେ ୟାକୁ ଆପଣଙ୍କ ମନ ପସନ୍ଦର ସେପ୍ରେ କାଟି ପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ବର୍ଫି ବନିଛି। ଏମିତି ବି ବନେଇ ପାରିବେ। ଆଉ ଗୋଟେ ସର୍କଲ ସାଇଜ୍ର ଜାଗା ନେଇଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ଜାଗା ୟୁଜ୍ କରିପାରିବେ, ଯେମିତିକି ପ୍ଲେଟ୍, କାଚ, ଷ୍ଟିଲ୍ ମଧ୍ୟ ବ୍ୟବହାର କରିପାରିବେ। ଏଠି ଗୋଟେ ବଟର ପେପରକୁ ସ୍କୋୟାର ସାଇଜ୍ରେ କାଟି ନେଇଛି, ଯାହାଦ୍ୱାରା ମିଠା ଆମ ତଳେ ଲାଗିନଥାଏ ଏବଂ ଇଜିଲି ବାହାରି ଆସିଥାଏ। ୟାକୁ ବି ସେମିତି ସେଟ୍ କରିନେଲା ପରେ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖି ନେଉଛି। ଏଠି ଗୋଟେ ଘଣ୍ଟା ହେଇଯାଇଛି। ତା ଉପରେ ଗୋଟେ ପ୍ଲେଟ୍ ରଖିକି ଓଲଟେଇ ନେଉଛି। ଏବେ ତା ଉପରେ ଲାଗିଥିବା ବଟର ପେପରକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଏବେ ୟାକୁ ମଧ୍ୟ ମୁଁ ସ୍କୋୟାର ସ୍କୋୟାର ସାଇଜ୍ରେ କାଟି ନେଉଛି। ସତରେ ସାଙ୍ଗମାନେ, ଏ ମିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପାଟିରେ ଦେଲେ ହିଁ ମିଳେଇ ଯାଏ। ଆପଣଙ୍କ ଘରକୁ ଯେବେ ବି ନଡ଼ିଆ ଆସୁଛି, ଥରେ ବନାନ୍ତୁ ଏବଂ କେମିତି ବନିଛି ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ନମସ୍କାର।